ବିଦାବିଷ୍ଣୁ ସାଜିଛି ବିଦ୍ୟୁତ ବିଭାଗ। ଦୀର୍ଘ ଦିନ ହେଲା ଅଚଳ ଟ୍ରାନ୍ସଫର୍ମର। ଚାଷୀଙ୍କ ବିଲକୁ ହୋଇପାରୁନି ଜଳ ଯୋଗାଣ। ଧାନ ମରିଯିବା ଆଶଙ୍କାରେ ଚାଷୀ। ସମସ୍ୟା ସାଜିଛି ଚାଷୀଙ୍କ ମିତ। ମଣ୍ଡି ବିହନ ସାର ବର୍ଷା ପରେ ଏବେ ସୁବର୍ଣ୍ଣପୁର ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ଟ୍ରାନ୍ସଫର୍ମର। ବିନିକା ବ୍ଲକ ସିଂହିଯୁବା ଗାଁରେ ଥିବା ଟ୍ରାନ୍ସଫର୍ମର ଅଚଳ। ଦୀର୍ଘ ଦିନ ହେବ ଏହା କାମ କରୁନଥିବା ବେଳେ ଏହାର ମରାମତି ପାଇଁ କର୍ଣ୍ଣପାତ କରୁନାହିଁ ବିଦ୍ୟୁତ ବିଭାଗ, ଯାହାକୁ ନେଇ ଚିନ୍ତାରେ ଚାଷୀ। ପୋକ ଯୋଗ ଲାଗିଛି ଆଜ୍ଞା, କାରଣ ପାଣି ଟିକେ ନାହିଁ, କାହିଁ ଟିକେ କାଣା ଦେଇପାରମୁ ଏଠି, ପାଣି ଟିକେ ହେଲେ କାଣା ଦେଇପାରୁ, କେନ୍ ଉଷ ଟିକେ କାଣା ଟିକେ ଦେତୁ, ଦେବାର୍ ଲାଗି ଆର୍ ମନ କେନ ଲାଗୁଛେ, ପାଣି ନାହିଁ କାହିଁ ନାହିଁ। ତ ଦେଖୁଛ ମୋଟର୍ଟା ପୋଡ଼ିଗଲା ଯେ, ସେଥି ଆର୍ କିଏ ଧ୍ୟାନ ନାହିଁ, ଟ୍ରାନ୍ସଫର୍ମର୍ଟା ପୋଡ଼ିଗଲା ଯେ, ତ ସେଥିର୍ ଲାଗି ରହିଗଲୁ ଆଜ୍ଞା। ଆଜ୍ଞା 15 ଦିନ ହେଲାନ ଟ୍ରାନ୍ସଫର୍ମର୍ଟା ପୋଡ଼ି ଯାଇଛେ, ଥରେ ଛାଣି ଦୁଇ ଥର ଆଇଲେନ ଆଜ୍ଞା, ସେଟା କାଣା ହେଇଛେ କାଣା ନାହିଁ ବୋଲଛେ, ଟ୍ରାନ୍ସଫର୍ମର୍ ପୋଡ଼ିଗଲା ବୋଇଲେନ, ଧାନ ଖେଳି ଖେଳି ବାହାରୁଛେ, ପାଣି ଟିକେ ନେନ, ପୋକିଙ୍ଗା ଲାଗିଲେନ, ସବୁ ଚକଡ଼ା ଫକଡ଼ା ଲାଗିଲେନ, ପାଣି ନେନ, ଆରେ କାଁ କର୍ମା ଆଜ୍ଞା, 15 ଦିନ ହେଲାନ। ସେପଟେ ପାଣି ଅଭାବ ଯୋଗୁଁ 50 ଏକର ଚାଷ ଜମି ନଷ୍ଟ ହେବାକୁ ବସିଲାଣି। ଜଳ ଅଭାବରୁ ଗଛ ମରିଯିବାର ଆଶଙ୍କା ବୃଦ୍ଧି ପାଉଥିବା ବେଳେ ରୋଗ ପୋକ ଲାଗି ଧାନ ମରିବାକୁ ବସିଲାଣି। ଟ୍ରାନ୍ସଫର୍ମର୍ ପୋଡ଼ିବାର ତାଙ୍କର ଷ୍ଟାଫ୍କେ ଡାକିକିରି ଆମେ ବି ଯେତେବେଳେ କହିଲୁ ପୋଡ଼ିଗଲା ବୋଇଲେ, ତାପରେ ଯାହା ବି କୁହାକୁହି କଲୁ, ସେମାନେ ସବୁରେ ଧ୍ୟାନ ନାଇଁ ଦେବାର, ଆର ଆହୁରି 50 ଏକର ଚାଷର ଗୋଟେ ଏରିଆ ଏଇଟା, ଆଉ ଚାଷ ନ ହେଲେ ତ ଚାଷୀ ଅସୁବିଧା ଅଛେ। ଆମେ ଦେଖିଲୁ ଯେ ବର୍ତ୍ତମାନ ଆମର ଗର୍ଭଣୀ ଅବସ୍ଥାରେ ଧାନ ଅଛେ, ସବୁ ଜମି ଫାଟିକିରି ଆଁ କଲାନ, ପୋକ ରୋଗ ଗୁଡ଼ାକ ଲାଗିଲେନ, ଯେନ୍ଟାକି ପାଣି ନା ହେଲା, ଚାଷରେ କୌଣସି କୀଟନାଶକ ଔଷଧ ବି ପ୍ରୟୋଗ କରି ନା ହୁଏ, ଆଉ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି ପ୍ରଶାସନ ଯେହେତୁ ନାଇଁ ଜାଣିଲା ବଗେର ଚୁପ୍ ପଡ଼ୁଛେ। ଇନ ଯେନ୍ 50-60 ଏକର ଜମି ଅଛେ, ଯଦି ବର୍ତ୍ତମାନ ପାଣି ନାଇଁ ମିଳେ 2-3 ଦିନ ଭିତରେ ସବୁ ଖତ ହେଇଯିବା, ପୁରା ପୋଲ ହେଇଯିବା ଜମିରେ ଧାନ ମାନେ, ଆର୍ ଏଥିଲାଗି ପ୍ରଶାସନ ଅତି ଶୀଘ୍ର ପଦକ୍ଷେପ ନେଇକିରି ଟ୍ରାନ୍ସଫର୍ମର୍ଟାକେ ସଜାଡ଼ିକିରି ଇଲେକ୍ଟ୍ରିର ଯୋଗାଣ କରୁଛେ, ଚାଷୀମାନେ ବଞ୍ଚିବେ, ଉପକୃତ ହେବେ, କିଏ କୌଣସି ଆତ୍ମହତ୍ୟା କରବାର ପରିସ୍ଥିତି ନାଇଁ ଆସେ, କି ଆନ୍ଦୋଳନର ସ୍ଥିତି ନାଇଁ ଆସେ। ଯଦି ଅତି ଶୀଘ୍ର ନାଇଁ କରନ୍, ତାହେଲେ ଆମେ ଆଗକେ ଆନ୍ଦୋଳନ କରବାର୍କେ ବି ନାଇଁ ପଛୁଁ। ଅନାବୃଷ୍ଟି ପାଇଁ ଚଳିତ ବର୍ଷ ମରୁଡ଼ି ପରିସ୍ଥିତି ଦେଖାଦେଇଛି। କୃତ୍ରିମ ଜଳସେଚନ କରି ଚାଷୀ ଚାଷ କାମ କରୁଥିବା ବେଳେ ଏବେ ଟ୍ରାନ୍ସଫର୍ମର୍ ପୋଡ଼ିଯିବା ଚାଷୀଙ୍କ ଚିନ୍ତା ବଢ଼ାଇଛି। ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ହେଉନି ଟ୍ରାନ୍ସଫର୍ମର୍ ମରାମତି? ଜଳ ଅଭାବରୁ ଯଦି ଚାଷୀଙ୍କ କ୍ଷତି ହୁଏ, ତେବେ ଦାୟୀ କିଏ? ବିନିକାରୁ ସୃଜନ କୁମାର ପଣ୍ଡା, ଅର୍ଗସ୍ ନ୍ୟୁଜ୍।